हाय जय जगन्नाथ नमस्कार सांग मैंने मोर आ गोटे न्यू वीडियो को स्वागत करुच्ची। तो सांग मैंने आज वीडियो मु रखी इटिंग चैलेंज। तो इटिंग चैलेंज मु कहा सहित रखी आपण मैंने वीडियो रे लास्ट जाए रुहतु जेहेतु सब जानी परिबे। आ कोन आज इटिंग चैलेंज होची भाईना सहित। तो देखिबा भाईना हारुचंती कि जितुचंती आ हारिबा लोकन पय तो पनिशमेंट अछि आ जितबा लोकन पय कोन रहउची आपण मैंने लास्ट जाए वीडियो रे रुहतु सब किसी जानी परिबे। चलंतु स्टार्ट करबा आज वीडियो। मैंने देखिपे ये भाईना भात आ पियाज दीटा और माछ तरकारी। तो मोर भी से सेम अच्छी माछ तरकारी भात आ पियाज। देखिबा आज इटिंग रे किए जीतुची। तो साग मैंने देखिपे ये अच्छी 500 टंका। तो आम इटिंग रे जे जीतबो से ही 500 टंका नब आ जी हारियो तो भी तो पनिशमेंट अच्छी हो जीतियो तो एई जे कथा। ओके पैसा तो रखुची हैं रुह स्टार्ट कर लड़ी गरो आगे खाई सारे 1 2 3 स्टार्ट। धीरे टिके खाई बोलो पड़ोनी गोटे भी पड़ोनी जमी तो सांग फास्ट एडिटिंग चैनल आपण मन के सपोर्ट करियो भाईना पर सरी लेनी धीरे खाओ जदि जीतबो ताले लंका खाइबो पैसा नहीं लंका की खाइबो रे नहीं पैसा नहीं। राग लगुन राग करते भल होता बहुत गोटे भी पड़ोनी पैसा टाइम तो धरते जहाँ जेम्स जितब खाइबार ना जिते देवी ना तो मुझे दीटा माछ देती हरेगा मु गोटे माछ आनी मोर लांच दे जानिक लांच देती
ତରକାରୀ ସରିଗଲାଣି। ତ ସାଙ୍ଗମାନେ ଚିଟିଂ କରୁଛନ୍ତି। ମାଛ କଣ୍ଟା ତ ଫୋପାଡ଼ିବା କଣ, ମାଛ ଫୋପାଡ଼ି ଦଉଛନ୍ତି। କାହିଁକି କଣ୍ଟେଷ୍ଟ କରିବି, ଖାଇଦିଅ। ଗୋଟେ ବି ରହିବନି। ମୁଁ ତ ହାରିଲି ଆଉ। ଜିତିଲ ତ? ଯଦି ମୁଁ କହିବି ତମେ ଜିତିନ, ତମେ ଜିତିନ, କାହାକୁ ପଚାରୁନ? ଖାଇବା ମଝିରେ ତମେ ପାଣି ପିଇଛ, ମୁଁ ପାଣି ପିଇଛି? ପାଣି ପିଇବାରେ କଣ ଅଛି? ସେତିକି ସମୟ ତମେ ବସ ଖାଇକି ସରି ପାଣି ପିଇବାରେ କଣ ଅଛି? ଭାଇଙ୍କର ଥାଳି ପୁରା କମ୍ପ୍ଲିଟ। ମୋର ଟିକେ ଏତିକି ରହିଯାଇଛି। ତ ଆପଣ ମାନେ କହିବେ ଭାଇନା ପ୍ରକୃତରେ ଜିତିଛନ୍ତି କି ନାହିଁ, କାହିଁକି ନା ଭାଇନା ମଝିରେ ପାଣି ପିଇଥିଲେ, ମୁଁ ପାଣି ବି ପିଇନି, କହୁଛନ୍ତି ସେ ଜିତିଛନ୍ତି ବୋଲି। ତ ଆପଣ ମାନେ ସେ ବିଚାର କରିବେ, କମେଣ୍ଟରେ ନିଶ୍ଚୟ କହିବେ, ନହେଲେ ଇଏ ବହୁତ ଠକାମି କରୁଥିଲି, ମତେ ଏମିତି ବହୁତ ସାରା ଠକିଥିଲି, ଆଜି ବି ଠକିଦେବେ ତମ ସାମ୍ନାରେ। ହଉ, ପନିଶମେଣ୍ଟ କଣ ମୋ ପାଇଁ ରଖିଛ କାଢ। ସାଙ୍ଗମାନେ ଆମ ଖାଇବା ତ କମ୍ପ୍ଲିଟ୍। ଆପଣମାନେ ତ ଦେଖିଲେ, ଆପଣମାନେ କମେଣ୍ଟରେ ନିହାତି କହିବେ ଭାଇନା ଜିତିଲେ କି ମୁଁ ଜିତିଲି। ତ ଭାଇନା କହୁଛନ୍ତି ଜିତି ଯାଇଛନ୍ତି, ତ ମୁଁ ବି ତାଙ୍କ କଥାରେ ଏକମତ ହେଇଯାଇଛି। ତ ସାଙ୍ଗମାନେ ଚାଲନ୍ତୁ ପନିଶମେଣ୍ଟ ଭାଇନା କ'ଣ ଦେଉଛନ୍ତି, ସେ ବି ଆସିଗଲେଣି। ଆଉ ପନିଶମେଣ୍ଟ କ'ଣ ଦେଉଛନ୍ତି ଦେଖିବା, କ'ଣ ଦେବ ପନିଶମେଣ୍ଟ? ଫାଷ୍ଟ ଇଟିଂ ଭିଡିଓ ନା, ତମେ ପନିଶମେଣ୍ଟ କିଛି ଦେଇ ପାରିବିନି। ମୁଁ ଯୋଉ 5 ଟଙ୍କା ଜିତିଛି ତମଟା ଖୁସିରେ ଖୁସିରେ ଦେଲା ତ ଦଉନା, କିନ୍ତୁ ହଁ ଖୁସି ସେ ନେଇଗଲ, କିନ୍ତୁ ନେକ୍ସଟ ଟାଇମ ପନିଶମେଣ୍ଟ। ସାଙ୍ଗମାନେ ଦେଖୁଛ, ଏମିତି ହଜବେଣ୍ଡ ମାନେ କେତେ ବଡ ଠାକୁରଙ୍କୁ ପୂଜା କରି ମୁଁ ପାଇଛି। ଆଉ ଯାହା ହଉ ଏମିତି ଜାଣି ଶୁଣି ତାଙ୍କୁ ଜିତେଇବି, ଆଉ ମୁଁ 5 ଟଙ୍କା ଲେଖା ନେବି। ଆଉ ଦେଖି ପଡୁଥିବେ 5 ଟଙ୍କା ନେଇ ଆସିଛି, ତ ଏଇଥିରେ ମୋର ବହୁତ ସାରା ମେକଅପ୍ ଜିନିଷ ହେଇଯିବ। ଯାହା ହଉ ଥ୍ୟାଙ୍କ ୟୁ ଟି। ଆଉ ନେକ୍ସଟ ଟାଇମ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବୁ ଦି ଜଣ। ତ ସାଙ୍ଗମାନେ ଭିଡ଼ିଓ ଯଦି ଭଲ ଲାଗୁଥାଏ ଲାଇକ୍ କରିବେ, କମେଣ୍ଟ କରିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ଭିଡ଼ିଓରେ।